रघुनाथायो नाथायो सीतयापतये नमः जय जय जगन्नाथ जय जय जगन्नाथ जय जय जगन्नाथ मन है ब्रह्मा पुण्यश्लोक नंद मौज जगन्नाथ महाप्रभु बाड़ सेवाय आगे है महाप्रभु को यहाँ पोषा कहीं पालन कराए कहीं पौषमास पूर्णमीटा तार तात्पर्य हूँ आपण रामायण मध्य उल्लेख रही महाप्रभु श्रीरामचंद्र जिते राज्याभिषेक होता है पोषा नक्षत्र युक्त होता हेतु ତାକୁ କୁହାଯାଏ ପୁଷ୍ୟାଭିଷେକ। ଏହି ଅଭିଷେକ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମେ ଅନୁଷ୍ଠିତ ହୁଏ ଏବଂ ତାଙ୍କର ଯିଏ ପ୍ରତିନିଧି ପ୍ରଥମ ସେବକ ରାଜା ବା ଗଜପତି ବା ମହାରାଜା ସେମାନଙ୍କୁ ତା ପରଦିନ ଅଭିଷେକ ହୁଏ। କିନ୍ତୁ ଏଥର ତିଥି ଗୋଟିଏ ଦିନରେ ପଡ଼ିବା ହେତୁ ଆଜି ପ୍ରଥମେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଏବଂ ମା ମହାଲକ୍ଷ୍ମୀଙ୍କର ଅଭିଷେକ ନୀତି ସରିଲା ପରେ ଏଠି ଆସି ତାଙ୍କର ପ୍ରଥମ ସେବକଙ୍କର ଅଭିଷେକ ନୀତି ଅନୁଷ୍ଠିତ ହେଲା। ଏବଂ ଏଇଟା ମଧ୍ୟ ତେତୟା ଯୁଗରୁ ପ୍ରଚଳିତ ଅଛେ, ଯେହେତୁ ରଜାଙ୍କୁ ଆମେ କହୁ ଯିଏକି ସେ ହେଲେ ରଘୁବଂଶୀ, ତ ରଘୁବଂଶୀ ଯାହା ରାମଚନ୍ଦ୍ର ଭଗବାନଙ୍କର ଯାହା ହେଉଥିଲା ତାଙ୍କ ବଂଶରେ ଯେମିତିକା ତାଙ୍କର ରାଜ୍ୟାଭିଷେକ ହେଉଥିଲା ସେମିତି ମଧ୍ୟ ପ୍ରାୟ ସମସ୍ତ ରଜା ମହାରାଜାମାନଙ୍କୁ ଅଭିଷେକ ନୀତିରେ ସମ୍ପନ୍ନ କରାଯାଏ। ଏଇଟା ଗୋଟେ ପରମ୍ପରା ହେଇ ଆସିଛି ମୋ ପୂର୍ବପୁରୁଷ ଅମଳରୁ ସବୁ ବର୍ଷ ହୁଏ, ଏଇଟା ପୌଷ ଅଭିଷେକ ଦିନ ହୁଏ। ଆପଣଙ୍କର ଦେଖିବେ ପୁରୀ ଗଜପତିଙ୍କୁ ବି ପୁରୀରେ ହେଉଛି, ଆଜି ହେଇଛି ପୁରୀରେ, ସେ ପ୍ରକାର ଆମ ନୀଳଗିରିରେ ବି ହେଉଥିଲା ହେଇ ଆସିଥିଲା। ମଝିରେ ଟିକିଏ କମିଯାଇଥିଲା, ମାନେ ଆମେ ଉପରେ କରୁଥିଲୁ କାହିଁକି ତଳ ଘରଟା ମାନେ ସୁବିଧା ହେଉନଥିଲା, ନହେଲେ ମନ୍ଦିରରେ କରୁଥିଲୁ ରଜା କିଛି ମନ୍ଦିର। ଏଇ ବର୍ଷ ପ୍ରଥମ ଥର ଆମେ ଏଇ ଘରଟି ଯେଉଁଠି ହେବା କଥା ଯେଉଁଠି ହେଇ ଆସୁଥିଲା ଶହେ ବର୍ଷ ତଳୁ, ଯେଉଁ ଦିନଠୁ ଏଇ ଦରବାର ହଲ୍ଟା ବନା ହେଇଛି 1893 ମସିହାରେ ଏଇ ବିଲ୍ଡିଂଟା ବନାଇଛି, ସେଇ ସମୟରେ ରଜା ଥିଲେ ଶ୍ୟାମଚନ୍ଦ୍ର ମଦରାଜ ହରିଚନ୍ଦ୍ର, ଯିଏ ପୁଷ୍ୟପୁତ୍ର ହେଇକି ମୟୂରଭଞ୍ଜରୁ ଆସିଥିଲେ। ସିଏ ଆସିଲା ପରେ ଏଇ ଦରବାର ହଲ୍ରେ ସବୁ ହୁଏ, ଦରବାର ହୁଏ, ଯେତେକ ଆମର ସୋସିଆଲ୍ ଫଙ୍କସନ୍, ଯେତେକ ଆମ ସେରେମୋନିଆଲ୍ ଫଙ୍କସନ୍ ସବୁ ଏଇ ଘରେ ହୁଏ। ଏଇ ବର୍ଷ ପ୍ରଥମ ଥର ଆମେ ଏଇ ଘରେ ଆରମ୍ଭ କରିବୁ, ଏଇ ଦରବାର ହଲ୍ରେ ଆରମ୍ଭ କରୁ, ଧର ଆଗରୁ ମନ୍ଦିର ରହୁଥିଲା।